ଆମେ ଆସିଛୁ ଅନୁଗୁଳ ଜିଲ୍ଲା ଭରତପୁର ଗ୍ରାମ ଗୋଟେ ଅଛି, ସେଇଠିକି ବାହାଘର ପାଇଁ ଆସିଛୁ। ଆଉ ସେଠିକି ଆସିକିରି ଭାବିଲୁ ଏ ଜଙ୍ଗଲ ପାହାଡ଼ ଭିତରେ କିଛି ପିକନିକ୍ ସ୍ପଟ୍ ଥିବ, ଟିକେ ବୁଲିଯିବା। କାହିଁକିନା ଆମେ ବହୁତ ଦୂରରୁ ଆସିଛୁ, ଭୁବନେଶ୍ୱରରୁ ଆସିଛୁ ତାର ବିବାହର ପାଇଁ। ଯେତେବେଳେ ଆସିକି ଦେଖିଲୁ ଜଙ୍ଗଲ ପାହାଡ଼ ଭିତରେ ବହୁତ ବଢ଼ିଆ ଜାଗା ଭିତରେ ଅଛି, ମାନେ ଏତେ ମନ ମୋହିଗଲା ଭଳିଆ ଜାଗା, ମାନେ କଳ୍ପନା ବାହାରେ। ମାନେ ଦେଖନ୍ତୁ। हेलो गाइस, नमस्कार। गोटे न्यू ब्लॉग को आपको स्वागत। आम ए जाऊे गोटे अनुगुल बाहागर। आज देखा मजा मस्ती करवा, बाहागर एंजॉय करवा, देखा अनुगुल भरतपुर केमिति। ना ना गाड़ी बस गोटे आसने ट्रेन मास्टर तुम लाइफ रे एमती सकाळु जाइछ का बाहागर को? हाँ मु जीवन रे गोटे नुह कि जनक बाहागर राति सारा अनिद्रा होगी रही। आज सकाल माने 4टा राति का जनक बाहागर एत सका बाहर की आम जीवन जाइए। फास्ट टाइम आम जनकर बाहागर पुरंदर भाईर पुरंदर भाईर बाहागर। आज ये सका पूरा रेडी होस्ट आम बाहर आम जाऊे भोर 4टा आम प्लाटफर्म आम शोचे कौन कर भुवनेश्वर आम जो कौ जगह जान से भाई आज अच्छे जी जानते मिश्र कौन बर्तमान देवे आपण तुमर खाली हम खाली हम आम शूटिंग मैन है मिश्र। ट्रेन आसीगला आम जावाक गलु वो प्लाटफर्म लगी जापार देखा पड़ो। मो भाई सी जानी पाक जाऊँ, मिश्र भी जापारे स्टेशन विषय, मास्टर भी जापार स्टेशन विषय। भाव थे से गोटे बोबौची एत थर कहूँ कौटी कौटी तुम जापार आसो ट्रेनटा सीट न पाइबापी आम आगुआ ठियाबू जमी बस जमी सीट आगुआ ठिया पड़े आगुआ न ठिया सीट पाइब ना। तमें जो कह आम ये जीव आम जाचु कौन अच्छी लाइन अच्छी सब मुंडी अच्छा ए आमको सीट मिलला ना। बहुत बहुत भीड़ ऊपर भीड़ सोमवार 50टा से प्रबल भीड़ से सीट मिला ना। 2 घंटा पर आमको बिना किसी समय सीट मिलला मत
ବସିଛୁ ଆଉ ଯାହାହେଲେ ବି ହେଇଯିବ 10ଟା 11ଟା ଭିତରେ ପହଞ୍ଚିବୁ। ଦେଖିବା ତାଙ୍କ ଘରକୁ ଯାଇକି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନୂଆ ଏରିଆ ନୂଆ ଜାଗା ଗୋଟେ ଜିନିଷ ଲାଗୁଛି ସୁନ୍ଦର ଲାଗୁଛି ଏରିଆଟା ହାଲାକି ଦେଖିବା ଆସନ୍ତୁ ଆପଣ ଆମ ସହିତ ଦେଖିବେ କେମିତି କ'ଣ ଜାଗାଟା। ସେ ପୁରା ମୁଣ୍ଡକୁ ମାଷ୍ଟର ଯୋଗୁଁ ଦିଟା ସିଟ୍ ମୋର ଲସ୍। ଏବେ ଆମେ ବାମୁର ଷ୍ଟେସନରେ ଆମେ ପହଞ୍ଚିଗଲେ। ସମ୍ବଲପୁର 11ଟାରେ ପହଞ୍ଚିବ ସାଙ୍ଗ ସମ୍ବଲପୁରରେ କହିଲାନି। ବାମୁର ଷ୍ଟେସନରେ ପହଞ୍ଚିକି ମାଷ୍ଟର ଅନୁଭୂତି କ'ଣ? ବଡ଼ ଷ୍ଟେସନ ବୋଲେରୋ ଲାଗିଗଲା ଆମ ପାଇଁକି ଆସିଗଲା ବୋଲେରୋ। ନା ବୋଲେରୋଟା ସେଇଟା ଆମର ନୁହଁ ବା, ପୋଲିସ ଗାଡ଼ି ଲାଗିଛି। ଆଉ ଭାବିଲ ଜମା ଯିବ ନାହିଁ, ଏନା ନଈକି ଭିତରେ ପଶି ଯାଇଥାନ୍ତୁ, ଶୋଇଥାନ୍ତୁ ଭିତରେ। ଫାଟିଗଲା କି ରେ? ଫାଟିଲେ କାଲି ବେଳେ ଏକ୍ସଚେଞ୍ଜ କରିବି। ଏବେ ଆମେ ବୋଲେରୋରେ ଆମ ଗାଡ଼ି ଆସିଲା ହାରି ଆମେ ଯିବାକୁ ପୁରନ୍ଦର ହେଇ ଆମ ଗାଡ଼ି ପଠେଇଛି ବୋଲେରୋ। ଏଇଠି ପାଖାପାଖି 10 କିଲୋମିଟର ପାଖାପାଖି ହେବ ଯିବା ଆମେ। ଯାଇକି ଆମେ ଦେଖିବା ତାଙ୍କ ବାହାଘର। 2 ଦିନ ଆମେ ରହିଛୁ ଆଜିକାଲି ରହିବୁ। ଆମ ଏପଟେ 1-2 ଦିନ ଛାଡ଼ିକି ରିସେପସନ୍ ହୁଏ, ତାଙ୍କର ସେମିତି ନାହିଁ। ଅନୁଗୁଳ ପଟେ 1 ଦିନ ଭିତରେ ଆଜି ବାହାଘର ହେଲା ମାନେ କାଲି ରିସେପସନ୍। ହଉ ଆମେ ବାହାଘରରେ ଆପଣମାନଙ୍କୁ ଦେଖିବୁ। ବିୟର ପିଇବ ଉଡ଼ିବ ମାଲ ଥଣ୍ଡା। ଆମେ ପୁରନ୍ଦରାଇ ଘର ସାମ୍ନାରେ ତାଙ୍କ ଘର ଏଇଟା। ତାଙ୍କ ବାରିପଟକୁ ଟିକେ ଯାଏ। ଭଲ ସବୁ ଦେହ ତ ଭଲ ଅଛି ତ? କଣ ଭାଇ ଗାଧଉଛି ଆଜି ଭାଇର ବାହାଘର। ଆମେ ଗାଧେଇ କହିଲୁ ଗାଧେଇନି ବା 3ଟା ରାତିରୁ ମତେ ଡାକୁଛି ମାଷ୍ଟର। ଫୋନ କରୁଛି 39 ଥର, 4ଟା ରାତିରୁ ଖାଲି ଫୋନ ଉପରେ ଫୋନ। ତୁ ଗାଧଉନୁ? ତୋ ଗାଧୁଆ କ'ଣ ସରିଗଲା? କ'ଣ ତିଥି ତମର ହେଇନି? ତମେ ଏମିତି ଗାଧେଇ ପଡୁଛ? ମେହେନ୍ଦି ହେଇଗଲା? ତାହେଲେ ପାର୍ଲର ଯିବା। ଆଉ କୁଆଡେ ଯିବା? ମୁଁ ଯିବି ଆମର କେତେବେଳେ ବାହାର ଯିବା ଆସିବ? ବାହାର କେତେବେଳେ ଆସିବ? କେତେଟା ହେଲା? 11ଟା ହେଇନି। ଯାଉଛି ଡ୍ୟାମ ଯିବି ଗାଧେଇବି। ପୋଖରୀ ଅଛି କୋଉଠି ଗାଧେଇବି? ଡେଇଁବି ପୋଖରୀରେ।
ବ୍ୟାଗ୍ ବସ୍ତାନି ଖାଲି ଧରିଦିଅ, ଆଉ ସବୁ ଆମେ ନେଇକି ଯାଇଛୁ ଘରେ। କେଉଁଠି ରଖିଦିଅ ତମ ଘର ଭିତରେ। କଦଳୀ ହେଇନି, ହଉ ଆସ। କି ଜାଗା ବେ? 3ଟା ରାତିରେ କି ଗାଧେଇବ କହିଲ? ନା ମୁଁ ସିଆଡ଼େ ଗାଧେଇବି। କୋଉଠିକି ରୁମ୍ ହେଇଛି? ରୁମ୍ ହେଇଯାଇଛି ଆମ ପାଇଁକା। କେତେ ଅନୁରୋଧ, ତମର ରୁମ୍ କରିଛ, ଗାଡ଼ି ପଠଉଛ, କ'ଣ କ'ଣ ଏତେ? ଆମେ ମାଷ୍ଟରେ କୁଆଡ଼େ ଯାଉଛେ କୁହ? ମାଷ୍ଟର କେନାଲ ଭିତରକୁ ଯାଉଛି ଗାଧେଇବାକୁ। ତମେ ଗାଧେଇକି ଆସିନ? ଛି ତମ ଝିଅକୁ। ଏବେ ଆମେ ଯାଉଛେ ପୁରନ୍ଦରଙ୍କ ଦାଦା ଘରକୁ। ଆମ ପାଇଁକା ରୁମ୍ କରାହେଇଛି ଏଠି ରହିବା ପାଇଁକା। ଗାଡ଼ି ଦେଲା ତମକୁ, ଗାଡ଼ି ଦଉଛି, ରହିବା ପାଇଁକା ଦଉଛି। କେତେ ଭଲ ଫୁଲ, ସୁନ୍ଦର ଫୁଲ। ଏଠି ମିଶ୍ର ପାଇଁକା ଗୋଟେ ବାହାଘର, ଏଠି ଗୋଟେ ମିଶ୍ର ପାଇଁ ଗୋଟେ ବାହାଘର ସୃଷ୍ଟି କରିବାକୁ ପଡ଼ିବ। ବହୁତ ଜାଗା, ଭଲ ଜାଗା ଅଛି। ଚାଲୁନ। ଏବେ ଆମେ ପୋଖରୀକି ଯାଉଛେ ଗାଧୋଇବା ପାଇଁକା। ହଁ ଡ୍ୟାମ୍ଟା ହେଇକି ଆଖି ସାମ୍ନାରେ। ଦନ୍ତା ହାତୀ ଅଛି, ବାଘ ଅଛି, ଭାଲୁ ଅଛି। ମସ୍ତ। ଏଇଠି ଗାଧେଇଲେ ବି ହବ। ଏବେ ବି ଏଇଠି ଗାଧେଇଲେ ମସ୍ତ ଲାଗିବ। ମୁଁ ଭାବିଲି ଏଇଠି କ'ଣ ରହିଥିବ। ମସ୍ତ ଲାଗିଲା। ଯିବା କି ଆମେ ହେଇବାଟେ କି? ଯିବାକୁ ବାଟ ଥବ ବା। ଏଇଟା ଲାଷ୍ଟ ନାହିଁ କି? କ'ଣ ହେଇଥିବ? ଏବେ ଆମେ ଗୋଟେ ଡ୍ୟାମ୍ ପାଖରେ ଅଛୁ। ମସ୍ତ ଡ୍ୟାମ୍, ଯେମିତି ହୀରାକୁଦ ଡ୍ୟାମ୍ କହନ୍ତିନି କି, ସେମିତି ଡ୍ୟାମ୍ଟା ମସ୍ତ ଲାଗୁଛି। ଡ୍ୟାମ୍ଟା ଆସ ପାଖକୁ ଦେଖିବା ଆମେ। ଫୁଲ ଲାଗୁଛି, ମସ୍ତ ଜାଗାଟାର ସୁନ୍ଦର। ଖାଲି ମିଳନ୍ତା ଭିତରୁ ଯାଇକି ଫଟୋ ଟିକେ ଉଠାନ୍ତୁ, ଆହୁରି ଲାଗନ୍ତା। ବାହାଘରକୁ ଆସିଥିଲୁ, ଆହୁରି ଆନନ୍ଦ। ଏଠି ପାହାଡ଼ ଦେଖିକି, ଜାଗା ଦେଖିକି ଆହୁରି ଆନନ୍ଦ ହେଲା। ପାହାଡ଼ ସୁନ୍ଦର, ଜଙ୍ଗଲ ମଝିରେ ଘର। ଯାହାକୁ କହନ୍ତି ପୁରା ଦେଶୀ ଗାଁ କହନ୍ତିନି, ଗାଁ ଏଇଠି ମିଳିବ। ସୁଖ ଏଇଠି ମିଳିବ। ଏଇ ଜାଗାରେ ଖାଇବ ପିଇବ ଏଇଠି। କରେଣ୍ଟ ହଉନାହିଁ, ଖାଲି ଡ୍ୟାମ୍ଟା, ଖାଲି ନର୍ମାଲି ଡ୍ୟାମ୍ଟା ଚାଲିଛି। ଏଇଟା ମସ୍ତ ଲାଗୁଛି ଡ୍ୟାମ୍ଟାକୁ। ଆପଣ ଥରେ ଆସିବେ ଏଇ ଡ୍ୟାମ୍। ଏଇଟା ଭରତପୁର ଗ୍ରାମରେ ଏଇଟା ହେଇଛି ଡ୍ୟାମ୍ଟା। ଆପଣ ଆସନ୍ତୁ ଦେଖିବେ ଡ୍ୟାମ୍ର। ଆପଣ ଦେଖୁଛି ଡ୍ୟାମ୍ କେମିତି କ୍ୟାମେରା ଉପରେ କ୍ୟାମେରା ଲଗେଇଛନ୍ତି। ଡ୍ୟାମ୍ର ସୁନ୍ଦରତା ଦେଖିଲ। 5 କିଲୋମିଟର 2 କିଲୋମିଟର ପଛପଟେ ଯାଇଥାନ୍ତ। ଡ୍ୟାମ୍ର ସୁନ୍ଦରତା କେତେ ସୁନ୍ଦର ଲାଗୁଛି କହିଲ। ପାହାଡ଼ ଜଙ୍ଗଲ ଘେରା ଭିତରେ ଏ ସୌନ୍ଦର୍ଯ୍ୟର କଳ୍ପନା ବି କରିହେବନି।
ଏଠି ବି ପିକନିକ କରିକି ଭୋଜି ଖାଇବା ପାଇଁ ବ୍ୟବସ୍ଥା ବି ଅଛି। ବହୁତ ବଢିଆ ନିଆରା ଦୃଶ୍ୟ। ଏ ଜାଗାଟା ପ୍ରଥମ ଆମେ ଆସିଲେ ଦେଖିଲୁ। ମାଷ୍ଟର କଣ କହୁଛନ୍ତି କହିବେ। ଚାରିଆଡେ ଜଙ୍ଗଲର ପାହାଡର ଆଚ୍ଛାଦିତ। ଏଇ ଜଙ୍ଗଲ ପାହାଡ ଆଚ୍ଛାଦିତ ଭିତରେ ମନ କୁଆଡେ ହଜି ଯାଉଛି। ଏଟା ରଖିକି କୁହ ଆମେ ତାପରେ ଭିଡିଓ କରିବୁ। ହଁ ବାହାଘରୁ ଆସିଥିଲ, ବାହାଘରୁ ଆସିକି ଆମେ ଆସିଛୁ ପୁରନ୍ଦର ଭାଇ ଆମର ଜଣେ ଷ୍ଟାଫ ତାଙ୍କର ବାହାଘରକୁ। ଏ ଗ୍ରାମ ନା କଣ ମନେ ପଡୁନି, କଣ ଗୋଟେ ଯେ ଆମେ ଆସିଛୁ ଅନୁଗୁଳ ଜିଲ୍ଲା ଭରତପୁର ଗ୍ରାମ ଗୋଟେ ଅଛି, ସେଠିକି ବାହାଘର ପାଇଁ ଆସିଛୁ। ଆଉ ସେଠିକି ଆସିକିରି ଭାବିଲୁ ଏ ଜଙ୍ଗଲ ପାହାଡ଼ ଭିତରେ କିଛି ପିକନିକ ସ୍ପଟ୍ ଥିବ ଟିକେ ବୁଲିଯିବା। କାହିଁକିନା ଆମେ ବହୁତ ଦୂରରୁ ଆସିଛୁ, ଭୁବନେଶ୍ୱରରୁ ଆସିଛୁ ତାର ବିବାହର ପାଇଁ। ଯେତେବେଳେ ଆସିକି ଦେଖିଲୁ ଜଙ୍ଗଲ ପାହାଡ଼ ଭିତରେ ବହୁତ ବଢ଼ିଆ ଜାଗା ଭିତରେ ଅଛି, ମାନେ ଏତେ ମନ ମୋହିଗଲା ଭଳିଆ ଜାଗା, ମାନେ କଳ୍ପନା ବାହାରେ। ମାନେ ଦେଖନ୍ତୁ ଚାରିପଟ ଜଙ୍ଗଲ, ମଝିରେ ପାହାଡ଼, ଆଗରୁ ଗୋଟେ ଡ୍ୟାମ୍ର ସୁମଧୁର ସ୍ୱରର ଗର୍ଜନ କରି ପାଣି ଗଡ଼ି ଆସୁଛି। ଏମିତି କୁଆଡ଼େ ଯାଇଛି ବି ଆମେ ଜାଣିନୁ। ଅବଶ୍ୟ ଏପଟେ ଶୁଖିଲା ଦେଖାଯାଉଛି ଆଗ ଗୁଡ଼ାକ, କିନ୍ତୁ ଆରପଟେ ବହୁତ ପାଣି, ଚାରିପଟ ପାହାଡ଼, ଯୁଆଡ଼େ ଅନେଇବେ ସିଆଡ଼େ ପାହାଡ଼, ସିଆଡ଼େ ଜଙ୍ଗଲ। ବହୁତ ବହୁତ ବଢ଼ିଆ ପାଣି। ଆଉ ୟା ଭିତରେ ବି ବହୁତ କୁମ୍ଭୀର ଅଛନ୍ତି ବୋଲି ଆମେ ଲୋକ କହୁଛନ୍ତି, ତାଙ୍କ ଗ୍ରାମବାସୀ ଲୋକ କହୁଛନ୍ତି କୁମ୍ଭୀର ଅଛନ୍ତି। ଡ୍ୟାମ୍ ଭିତରକୁ ଯିବନି, ଡ୍ୟାମ୍ ଚାରିପଟେ ବୁଲିକି ଦେଖିବ। ଡ୍ୟାମ୍ ଭିତରକୁ ଗଲେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି, କିନ୍ତୁ ବଢ଼ିଆ ଜାଗା।